ବିଜେଡି ଶାସନରେ ଚାଷୀଙ୍କୁ ଜଳସେଚନ ଧୋକାର ଆଉ ଏକ ପ୍ରମାଣ। ଅଢ଼େଇ ଦଶନ୍ଧି ହେଲା ସରୁନି ରେଙ୍ଗାଲି ବାମପାର୍ଶ୍ୱ କେନାଲ କାମ। ଅଚଳ ହୋଇପଡ଼ିଛି 19ରୁ 17ଟି ଉଠା ଜଳସେଚନ ପ୍ରକଳ୍ପ। ବର୍ଷ ପରେ ବର୍ଷ ଜମିହରା ପ୍ରଜାଙ୍କୁ ଲଲିପପ୍ ଧରାଉଛନ୍ତି ବିଭାଗୀୟ ଅଧିକାରୀ। ଅନୁଗୁଳରୁ ଢେଙ୍କାନାଳ ଦେଇ ଯାଜପୁର ଜିଲ୍ଲାକୁ ସଂଲଗ୍ନ କରୁଛି ରେଙ୍ଗାଲି ବାମପାର୍ଶ୍ୱ କେନାଲ। ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ, ଏଥିପାଇଁ ହଜାର ହଜାର ଏକର ଜମି ହରାଇଛନ୍ତି ଚାଷୀ। ତେବେ ବିଡ଼ମ୍ବନାର କଥା, 1997-98 ମସିହାରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ଏଯାଏଁ ସରୁନାହିଁ। ତେଣୁ କେନାଲରେ ବର୍ଷର ଅଧିକାଂଶ ସମୟରେ ଜଳ ଯୋଗାଣ ହେଉଥିଲେ ବି ଚାଷୀଙ୍କର କୌଣସି କାମରେ ଆସୁନି। ରେଙ୍ଗାଲି ବାମପାର୍ଶ୍ୱ କେନାଲ ଉପରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଓ କାମାକ୍ଷାନଗର ବ୍ଲକରେ 19ଟି ଉଠା ଜଳସେଚନ ପ୍ରକଳ୍ପ ହୋଇଛି, କିନ୍ତୁ ସେସବୁ ଚାଲିଛି କେବଳ କାଗଜ କଲମରେ। ନିର୍ମାଣ ପରଠାରୁ ବିଭାଗୀୟ ଅଧିକାରୀଙ୍କର ଦେଖା ନାହିଁ, ଏହାକୁ ନେଇ ବଢୁଛି ଚାଷୀଙ୍କ ଅସନ୍ତୋଷ। ଆସିକି ମେସିନ ଏଟା କରିକି ଦେଖେଇଦେଲେ, ପୁନର୍ବାର ଆମ ଜମିକି ପାଣି ଯାଇନି କି ଅଦ୍ୟବିଧି ବି ଆଜିକି 5-7 ବର୍ଷ ହେଲା ଆମ ବିଲ ବି ସବୁ ପଡ଼ିଆ ପଡ଼ୁଛି। ଆଉ ସରକାର ବାରମ୍ବାର କହୁଛନ୍ତି ଯେ ଆମେ ପାଣି ଯୋଗାଉଛୁ, ଆମ କରୁଛୁ, ଢେଙ୍କି କରୁଛୁ, କିଛି କରୁନୁ, କିନ୍ତୁ ବିଜେଡି ସରକାର ମିଛ କରୁଛନ୍ତି। ଖରାଦିନ ବର୍ଷା ଦିନ ତ କରିପାରୁନୁ, ବର୍ଷା ଦିନ ବି ବିଲ ବାଡ଼ି ସବୁ ଆମର ପଡ଼ିଆ ପଡ଼ୁଛି। ବର୍ଷା ଦିନ ଯେ ଚାଷ କରିପାରୁନ, ଖରାଦିନ ଚାଷ କଥା କିଏ ପଚାରୁଛି? ଯେଉଁ ଉଠା ଜଳସେଚନରେ ଯେଉଁ ଘର ହୋଇଛି, ସେଠି ମଦ ହାଣ୍ଡିଆ ସବୁ ବିକ୍ରି ଚାଲିଛି, ଆଉ କୌଣସି ପ୍ରକାର ଏଟା ନାହିଁ। ସେ 2-3 ଜଣ ମିଶି କଣ୍ଟ୍ରାକ୍ଟର କରିଥିଲେ, ତାଙ୍କୁ ପଚାରିଲା ବେଳକୁ ନା ଏଇଟା ଅଫିସରେ ପଚାରିବ, ଅଫିସକୁ ପଚାରିଲା ବେଳକୁ ନା ଏଇଟା ଯେ କଣ୍ଟ୍ରାକ୍ଟରଙ୍କୁ ପଚାରିବ, କିନ୍ତୁ ବର୍ତ୍ତମାନ ସେ ସରପଞ୍ଚ ଅଛନ୍ତି, ଆପଣ ଯାଇକି ଦେଖିଦେବେ। ତା ଭିତରେ ଘର ବି ଅଛି, ଆପଣ କେନାଲ ହୁଡ଼ାରେ ଗିରି ସେ ହୁଡ଼ାରେ ଦେଖିବେ, ଘର କେବଳ ଖାଲି ଘର ଅଛି, କିଛି ନାହିଁ। ଆଉ ମେସିନ ଯାହାକୁ ବସେଇ ଦେଇକି ଦେଖେଇଦେଲେ, ମେସିନ ଆପଣଙ୍କର ବସିଗଲା, କିନ୍ତୁ ତା ଦେଖିଲା ବେଳକୁ ଆଉ ମେସିନ ନାହିଁ। ନଜର ପକାନ୍ତୁ ଏ ପ୍ରକଳ୍ପ ଗୁଡ଼ିକ ଉପରେ। ଅଧିକାଂଶ ପ୍ରୋଜେକ୍ଟରେ ଟ୍ରାନ୍ସଫର୍ମର ନାହିଁ କି ପାଇପ୍ ବା ମୋଟର ବି ନାହିଁ। ଘର ଗୁଡ଼ିକରୁ ମେସିନ, ପ୍ୟାନେଲ ବୋର୍ଡ ସହ ଅନେକ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଗାଏବ। ପମ୍ପ ଘରର ଝରକା କବାଟ ବି ଚୋରି ହୋଇଗଲାଣି। ରାଜ୍ୟରେ 24 ବର୍ଷ ଧରି କ୍ଷମତାରେ ରହିଥିବା ବିଜେଡି ସରକାର ଅପାରଗତା ଓ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲିଜ ଯୋଗୁଁ ପ୍ରକଳ୍ପରେ ଦୁରବସ୍ଥା। କେନାଲରେ ଜଳପ୍ରବାହ ଥିଲେ ବି ଜମିହରା ଚାଷୀଙ୍କର କୌଣସି କାମରେ ଆସୁନାହିଁ। ଶୁଣନ୍ତୁ ବିଭାଗୀୟ ଅଧିକାରୀଙ୍କ ଅଜବ ବୟାନ। ଏବେ ତ ମୋଟର ମାନେ ଚୋରି ବହୁତ ଜାଗାରେ ହେଇଯାଉଛି, କାରଣ ଯେଉଁ ପାଣି ପଞ୍ଚାୟତ ଦିଆହେଉଛି ଦାୟିତ୍ୱଟା, ସେମାନେ ସେଟାକୁ ମାନେ ଭଲସେ ଟିକେ ମାନେ ତଦାରଖ କରିପାରୁନାହାନ୍ତି। ଆଉ ସେଥିପାଇଁ ଆମର ବହୁତ ସାରା ମୋଟର ଆଉ ଟ୍ରାନ୍ସଫର୍ ଚୋରି ହେଇଯାଉଛି, ଯାହାଦ୍ୱାରା କି ବହୁତ ସାରା ଏଲ୍ ଆଇ ମାନେ ପ୍ରୋଜେକ୍ଟଟା ଅଚଳ ହୋଇପଡ଼ୁଛି। 5ଟା ଗୋଟେ ପ୍ରୋଜେକ୍ଟ ଲେଖି ଆଣିଛି, ଯେଉଁଟା କି ତା'ର ଚାଲୁନି, ମାନେ ମୋଟର ଚୋରି ହେଇଛି, ଟ୍ରାନ୍ସଫର୍ ଚୋରି ହେଇଯାଇଛି, ସବୁ ପ୍ରୋବ୍ଲେମ୍ ଆସୁଛି। ବଡ଼ ଦୁଃଖର କଥା, ଦୀର୍ଘ 24 ବର୍ଷ ବିଜେଡ଼ି ଶାସନକାଳ ଭିତରେ ଚାଷୀମାନଙ୍କ ପାଇଁ ଜଳମୁନ୍ଦି ସରକାର ଦେଇପାରିଲା ନାହିଁ। 1997-98 ମସିହାରେ ଏଠାରେ ରେଙ୍ଗାଳି ବାମପାର୍ଶ୍ୱ କେନାଳ ଆରମ୍ଭ ହୋଇଥିଲା, ଇରିଗେସନ୍ ପଏଣ୍ଟ ମଧ୍ୟ ଆରମ୍ଭ ହୋଇଥିଲା ଉଠା ଜଳସେଚନ, ସେ ବହୁତ ଅଚଳ ହୋଇପଡ଼ିଛି। କେଉଁଠି ପାଇପ୍ ନାହିଁ, କେଉଁଠି ମେସିନ୍ ନାହିଁ, କେଉଁଠି ଟ୍ରାନ୍ସଫର୍ ନାହିଁ, ଏମିତିଆ ଦୟନୀୟ ଅବସ୍ଥାରେ ଚାଷୀମାନେ ଚଳୁଛନ୍ତି, ଯାହାକି ଚାଷ ମୁହଁରୁ ମଧ୍ୟ ଫେରେଇଲେଣି, ଚାଷ କରିବାକୁ ଇଚ୍ଛା ପ୍ରକାଶ ଆସି କରୁନାହାନ୍ତି। ଲୋକଙ୍କୁ ଦେଖୁଛନ୍ତି ଯେ ଆମର ଅମୁକ ଜାଗାରେ କାମ ଚାଲିଛି, ତେଣୁ ପାଣି ବନ୍ଦ କରିଦେଇଛୁ, ଏଭଳି ମିଛ ପ୍ରତିଶ୍ରୁତି ଲୋକଙ୍କୁ ଦେଉଛନ୍ତି। ଆଜିକାଲି ପାଣି ମାଡ଼ିବ, ପର ମେସିନ୍ ଚୋରି ହୋଇଛି, ପାଣି ମଗେଇ ଦେଉଛୁ, ଏଭଳି ମିଛ ଠକି ଠକି ଆସିଲେଣି। ବିଜେଡି ସରକାରର ଚାଷୀ ମାରଣ ନୀତିର ଉଦାହରଣ ହେଉଛି ଏହି ବୃହତ ଜଳସେଚନ ପ୍ରକଳ୍ପ। ଏବେ ରାଜ୍ୟରେ ନୂଆ ସରକାର ଆସିବା ପରେ ସ୍ଥିତି ବଦଳିବ ବୋଲି ଆଶା ରଖିଛନ୍ତି ଜମି ହରାଇଥିବା ଲୋକେ ଏବଂ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ହଜାର ହଜାର ଚାଷୀ। କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।